ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। Welcome କରୁଛି ମୋର ଆଜିର ଫୁଲ୍ ବ୍ଲଗ୍କୁ। ତ ଭିଡ଼ିଓ ଶେଷ ଯାକ ଦେଖନ୍ତୁ, ଆଜିର ଦିନଟି ମୋର କେମିତି କଟିଲା, ମୁଁ କୁଆଡ଼େ ଯାଇଥିଲି। ଆପଣ ନିହାତି ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ଆଜି କ'ଣ ପୂଜା ଥିଲା, ଆମ କୁଆଡ଼େ ଯାଉଛି। ହଁ, ଆଜି ଥିଲା ଆମ ଶ୍ରାବଣ ମାସର ତୃତୀୟ ସୋମବାର। ସେଇଥିପାଇଁ ମୁଁ ଭାବିଲି ଟିକେ ଯାଇ ପାଟନା ମନ୍ଦିର ଯାଇ ମୁଁ ପାଣି ଢାଳ ଦେଇ ଆସିବି। ତ ଦେଖନ୍ତୁ, ମୁଁ ଆଉ ମୋ ଭାଇ ଆମେ ମିଶି ଚାଲି ଯାଇଥିଲୁ ପାଟନା ମନ୍ଦିର। ଯେହେତୁ ବହୁତ ଲେଟ୍ ହେଇଥିଲା, ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଟିକେ ରାସ୍ତା ଦେଖିନଥିଲୁ। ତେଣୁକରି ଯେଉଁଠି ଦେଖୁଥିଲୁ ଶ୍ରାବଣ ଭାର ନେଇ ଲୋକମାନେ ଯାଉଥିଲେ, ଆମେ ଭାବୁଥିଲୁ ନାହିଁ, ସେଇ ରାସ୍ତାଟା ଠିକ୍ ଥିବ। ସେଇଥିପାଇଁ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ପୁରା ଲାଗି ପଡ଼ିଥିଲୁ ଲକ୍ଷ୍ୟସ୍ଥଳରେ। ତ ଆଜି ମୋର କେମିତି କ'ଣ କଟୁଛି, ମୁଁ କେମିତି ପୂଜା କରୁଛି, ତ ଭିଡ଼ିଓ ଶେଷ ଯାକେ ଦେଖନ୍ତୁ। ତାପରେ ମୁଁ ସିଧାସଳଖ ପଳାଇଥିଲି ଟିକେ ନଦୀକୁ, କାରଣ ସ୍ନାନ ସାରି ମୁଁ ସେଠି ବାଲୁକା ପୂଜା କରିବା ପାଇଁ। ଯେହେତୁ ଏଇଟା ମୋର ଫାଷ୍ଟ ପାଣି ଭାର ବୋହିବାର ଥିଲା, ତ ମୋତେ କିଛି ବି ଜଣା ନଥିଲା। ସେଇଠି ଜଣେ ଆଣ୍ଟି ଥିଲେ, ମୁଁ ତାଙ୍କୁ ପଚାରିଥିଲି କି କେମିତି କ'ଣ ପୂଜା କରିବି, କ'ଣ କରିବି। ମୋତେ ଆଣ୍ଟି ବତେଇ ଦେଇଥିଲେ, ହଁ, ତୁ ଏମିତି ପୂଜା କରିବୁ, ଏମିତି ଗାଧୋଇ ସାରିଲା ଆସିଲା ପରେ ବାଲୁକା କରିବୁ। ଆଉ ସେ ମୋତେ ବତେଇଥିଲେ। ତାପରେ ମୁଁ ଚାଲିଥିଲି ମୋର କାମରେ। ଏଇଠି ମୁଁ ତିନିଥର ପୁରା ବୁଡ଼ ମାରିଥିଲି। ପାଣିକୁ ଦେଖି ଭାରି ଡର ଲାଗୁଥିଲା, କିନ୍ତୁ କ'ଣ କରିବାକୁ ତ ପଡ଼ିବ। ତ ଏଇଠି ମୁଁ ତିନିଟା ବୁଡ଼ ଦେଇ ସାରିଲା ପରେ ପଳେଇ ଆସିଥିଲି ଟିକେ ବାଲୁକା ପୂଜା କରିବାକୁ। ଯେହେତୁ ବାଲି ଟିକେ ବହୁତ କମ୍ ଥିଲା, ତ ବହୁତ ହି କଷ୍ଟରେ ମୋତେ ଟିକେ ବାଲି ମିଳିଯାଇଥିଲା। ତ ମୁଁ ଟିକେ ବାଲି ନେଇ ଆସିକି ବାଲୁକା ଛୋଟଟେ ବନେଇ ଦେଇଥିଲି। ଆଉ ତାପରେ ଏଇଠି ମୁଁ ଯାହା ବି ମୋର ସାମଗ୍ରୀ ଘରୁ ନେଇଥିଲି, ମାଳ, ଫୁଲମାଳ, ବେଲପତ୍ର, ଯାହା ବି ମୁଁ ତାକୁ କରିଦେଇଥିଲି। ଆଉ ଦେଖନ୍ତୁ କେମିତି କ'ଣ ହେଉଛି ଆଗକୁ। ତାପରେ ଏଇଠି ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ ଦୁଇଟା କଳସକୁ ରଖିଦେଇଥିଲି ଆଉ ଏଇଠି ମୁଁ ପୂଜା କରିଦେଇଥିଲି। ସତରେ ଆଜ୍ଞା, ଯଦି ମନରେ ସତରେ ଭକ୍ତି ଥିବ ଆଉ କରିବାର ଇଚ୍ଛା ଥିବ ନା, ଯେକୌଣସି ଭାବରେ ଆମେ ଭଲ ଭାବରେ ପୂଜା କରିପାରିବା। ମୁଁ ଭାବୁଥିଲି କେମିତି କ'ଣ ପୂଜା କରିବି, କ'ଣ କେମିତି ହେବ। ତ ଯାହା ହଉ, ସେ ଆଣ୍ଟିକି ମୁଁ ପଚାରି ସାରିଲା ପରେ ସେ ମୋତେ ସବୁ ଭଲସେ ବତେଇଥିଲେ। ଆଉ ଯାହା ବି ହଉ, ମୁଁ ନିଜ ଆଡ଼ୁ ବି କିଛି କରିଥିଲି କି ହଁ, ଏମିତି ପୂଜା ହେବ, କି ୟୁଟ୍ୟୁବ୍ରୁ ଟିକେ ଦେଖିଦେଇଥିଲି। ତ କୁହନ୍ତିନି, ଭଗବାନଙ୍କର ଯଦି ଆଶୀର୍ବାଦ ନଥିବ ନା, କୌଣସି ଆମେ ଜିନିଷ କରିପାରିବାନି। ହଉ ଚାଲ, ତାପରେ ମୁଁ ଟିକେ ପୂଜା କରି ସାରିଲା ପରେ ପାଣି ମାରି ନେଇ ଚାଲି ଯାଇଥିଲି ମନ୍ଦିର ବେଢ଼ା ବୁଲିବା ପାଇଁ। ଏଇଠି ମୁଁ ଠାକୁରଙ୍କ ଚାରିପାଖରେ ବୁଲି ସାରିଲା ପରେ, ତାଙ୍କୁ ପାଣି ଅର୍ପଣ କରିସାରି ମୁଁ ପଳେଇ ଆସିଥିଲି ଟିକେ ଏପଟେ ବାହାର ପଟକୁ। ଯେହେତୁ ମୋବାଇଲ ମୋ ଭିତରେ ଆଲାଉ ନଥିଲା, ତ କେମିତି କ'ଣ ପୂଜା ମୁଁ କିଛି ଭିଡ଼ିଓରେ ସୁଟ୍ କରିପାରିନଥିଲି। କିନ୍ତୁ ବହୁତ ହି ଭଲ ଭାବରେ ମୁଁ ଠାକୁରଙ୍କର ଦର୍ଶନ ମଧ୍ୟ କରିଥିଲି। ତାପରେ ଏଠି ମୁଁ ପଳେଇ ଆସିଥିଲୁ ଟିକେ ନଦୀ ଆଡ଼େ ବୁଲିବା ପାଇଁ। ତ ଦେଖନ୍ତୁ କେତେ ପାଣି, ଏତେ ଜୋର ବର୍ଷା ହେଇଥିଲା, ପାଣି ପୁରା ଆସି ମନ୍ଦିର ପାଖାପାଖି ପହଞ୍ଚାଇଥିଲା। ତାପରେ ଏଇଠି ନନା ଆମକୁ ଦେଇଥିଲେ ପ୍ରସାଦ। ପ୍ରସାଦ ଆମେ ନେଇସାରି ଟିକେ ଏପଟେ ବୁଲି ଆସିଥିଲୁ। ଏପଟେ ଦେଖନ୍ତୁ, ଶିବ ପାର୍ବତୀଙ୍କ ମୁଣ୍ଡରୁ କେମିତି, ଶିବଙ୍କ ମଥାରୁ ପାଣି ଝରୁଛି, ଲାଗୁଥିଲା ଯେମିତି ଆମେ ଯାଇଛୁ ଗଙ୍ଗା ଗୟା। ତ ବହୁତ ହି ଭଲ ଲାଗିଲା। ସେଇଥିପାଇଁ ମୁଁ ଗୋଟେ ଡବାରେ ଦେଖନ୍ତୁ ପାଣି ଟିକେ ବି ନେଇ ଆସିଥିଲି। ତ ଏଇଟା ଥିଲା ଆମ ପାଟନା ମନ୍ଦିର। ତ ବହୁତ ହି ଭାବରେ ଏନ୍ଜୟ କଲୁ। ତାପରେ ମୁଁ ଏଠି ଟିକେ ପାଦୁକା ପାଣି ପିଇଥିଲି, ଯେହେତୁ ବ୍ରତ କରିଥିଲି। ପିଇ ସାରିଲା ପରେ ଆମେ ଏଇଠୁ ଚାଲିଲୁ ଟିକେ, ପୁଣି ଥରେ ପଳେଇଥିଲୁ ଟିକେ ଫଟୋ ଫଟୋ ଉଠେଇବା ପାଇଁ। ସରିଲା। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ନଦୀ, ସମସ୍ତେ ବି କରୁଛନ୍ତି। ମୋର ବି ଟିକେ ଲେଟ୍ ହେଇଥିଲା, ତଥାପି ଭଲ ଭଲ ପୂଜାଟା ସରିଗଲା। ଅନେଇଥା ମୋ ଆଡ଼େ ସେମିତି। ଏଇଠି ମୁଁ ଭିଡ଼ିଓ କଲା ଭିତରେ ମୋ ଭାଇ ମୋତେ ଡିଷ୍ଟର୍ବ କରୁଛି। କହୁଛି, ଚାଲ ଟିକେ ଫଟୋ ସେଲ୍ଫି ନେଇଯା। ସେଥିପାଇଁ ସେ ମୋତେ କହୁଛି ମୋତେ ଷ୍ଟ୍ରେଟ୍ରେ ଅନା। ଦେଖୁନାହାନ୍ତି, ମୁଁ କେମିତି ତାକୁ ପୁରା ବୋକା ଭଳିଆ ସୁନ୍ଦର ଅନେଇଛି। ହେଇଛି ପୁରା। ପାଣି ଯେତେବେଳେ ବାତ୍ୟା ବର୍ଷା ଯେଉଁ ହୁଏନି, ସେତେବେଳେ ପାଣି ସେ ସିଡ଼ି ମାନେ ପାଉଛ ପର୍ଯ୍ୟନ୍ତ ପୁରା ପାଣି ଭର୍ତ୍ତି ହେଇଯାଏ। ଦେଖନ୍ତୁ କେତେ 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 ସୁନ୍ଦର ଏରିଆ, ବହୁତ ହି ବଢ଼ିଆ ଲାଗିବ। ନଦୀରେ ଗାଧେଇବ ଯିବ, ବହୁତ ବଢ଼ିଆ ହେଇଛି। ଚାଲ ଯିବା ଘରକୁ। ତାପରେ ଆମେ ଦୁଇ ଜଣ ଟିକେ ପଳେଇ ଆସିଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ସିଏ ଗୋଟେ ଆଇସ୍କ୍ରିମ୍ ଖାଇଲା, ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ଆଇସ୍କ୍ରିମ୍ ଖାଇ ଏନ୍ଜୟ କରିସାରିଲା ପରେ ଆମେ ଭାଇ ଭଉଣୀ ଦୁଇ ଯାକ ପଳେଇ ଆସିଥିଲୁ ସିଧାସଳଖ ଘରକୁ। ଯେଉଁ ବର୍ଷା, ଆପଣ ଦେଖନ୍ତୁ, ଦେଖନ୍ତୁ, ଏତେ ଜୋର ବର୍ଷା ହେଉଛି। ତଥାପି ଆମେ ଦୁଇ ଜଣ ସବୁ ଭଗବାନଙ୍କ ଆଶୀର୍ବାଦ ଓଦା ପଦା ହେଇନୁ। ଆମେ ଭଲ ଭଲ ପଳେଇ ଆସିଛୁ। ଆଉ ଆଜି ଦିନଟା ବହୁତ ଭଲ ଗଲା, ଏତେ ଶାନ୍ତି କହିବାର ନାହିଁ। ଦର୍ଶନ ଭଲ ଭଲ ମିଳିଲା। ବହୁତ ବଢ଼ିଆରେ ଆଜି ଯାଇଛି, କିଛି ଅସୁବିଧା ହେଇନି। ମୁଁ ତ ଆଜି ବହୁତ ଖୁସି, କାରଣ ମୋତେ ତ ସେମିତି କିଛି ଅସୁବିଧା ହେଇନି। ମୁଁ ଠାକୁରକୁ ଦର୍ଶନ ବି କରିପାରିଲି, ଭୋଗ ବି ଦେଇପାରିଲି, ପାଣି ବି ଢାଳି ପାରିଲି। ଆଉ ଆଉ ଗୋଟେ କଥା କି ଆମେ ଯେତେବେଳେ ଜଷ୍ଟ ପହଞ୍ଚିଛୁ, ବନ୍ଦ କରିଦେବା ପାଇଁ ସେ କହୁଥିଲେ କି ଭୋଗ ଲାଗିବା ପାଇଁ। ଯାହା ହଉ, ଆମେ ସବୁ କାମ ସାରି ଦେଇଥିଲୁ। ସବୁକିଛି ବହୁତ ବଢ଼ିଆ। ପ୍ରଭୁ ହର ହର ମହାଦେବ, ବହୁତ ହି ବଢ଼ିଆ ଭାବରେ ଭିଡ଼ିଓଟି କେମିତି ଲାଗୁଛି ନିହାତି ଜଣେଇ